ହାପି ହୋଲି। ଆଜି ହୋଲିରେ ବହୁତ ସାରା କାମ, ତେଣୁ ସକାଳୁ ସକାଳୁ ମୁଁ ଜଲ୍ଦି ସମସ୍ତ କାମ ସାରିଲା ପରେ ରେଡ଼ି ହେଇଗଲି ରୋଷେଇ କରିବା ପାଇଁ। ଆଜି ନିଜ ପାଇଁ ଆଉ ସାଙ୍ଗସାଥି ପାଇଁ ବହୁତ ସାରା ଖାଇବା ବନେଇବାର ଅଛି, ତେଣୁ ଯେଉଁଟା ଇଜି ଆଉ ସହଜ ସେଇ ଟାଇପ୍ର ରୋଷେଇ ହିଁ ମୁଁ ବନେଇଲି। ଯେମିତିକି ଦୋସା, ଇଟଲି, ପୁରୀ, ବରା, କାକରା, ଛୋଲେ, ପକୁଡ଼ି, ବୁନ୍ଦି, ଏମିତି ବହୁତ ସାରା ଆଇଟମ୍ କିଛି ମୁଁ ବନେଇଦେଲି। ଯେଉଁ ସାଙ୍ଗମାନେ ଆମକୁ କିଛି ଦେବେ ତାଙ୍କମାନଙ୍କୁ ତ କିଛି ଦେବା ପାଇଁ ହିଁ ପଡ଼ିବ। ତେଣୁ ସମସ୍ତ ରୋଷେଇ ବନେଇ ସାରିଲା ପରେ ମୁଁ ଦେଖିଲି ରୁଦ୍ର ମନ ଦୁଃଖ କରି ବସିଛି। କାହିଁକିନା ସେ ଦେଖିଲା ସମସ୍ତେ ତାଙ୍କ ବାପାମାନଙ୍କ ସହିତ କଲର୍ ଆଉ ପିଚକାରୀ କିଣିବା ପାଇଁ ମାର୍କେଟ ଯାଉଛନ୍ତି। ରୁଦ୍ରର ବାବାଙ୍କୁ ଛୁଟି ମିଳେନି, ତେଣୁ ସେ କୌଣସି ଫଙ୍କସନ୍ ବି ଆଟେଣ୍ଡ କରନ୍ତିନି। ଆମେ ମାଆ ପୁଅ ହିଁ ସବୁ ଫଙ୍କସନ୍ ଆଟେଣ୍ଡ କରୁ। ତେଣୁ ପୁଅର ଖୁସି ପାଇଁ ମୁଁ ତା ଜେଜେମାଙ୍କ ହାତରେ ତାକୁ ମାର୍କେଟ ପଠାଇଦେଲି କଲର୍ କିଣିବା ପାଇଁ। ତ ସିଏ ତା ମନପସନ୍ଦ ପିଚକାରୀ ଆଉ ବହୁତ ସାରା କଲର୍ କିଣିକିନା ଘରକୁ ଆସିଗଲା। ସେତେବେଳେ ମୁଁ ସମସ୍ତେ ରୋଷେଇ ବନେଇ ସାରିଲା ପରେ ସମସ୍ତଙ୍କ ଘରକୁ ମିଠା ବାଣ୍ଟି ସାରିଥିଲି। ତାପରେ ଆମେ ମାଆ ପୁଅ ବ୍ରେକଫାଷ୍ଟ ବନେଇଦେଲୁ। ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୋ ପୁଅ ଖୁସି ପାଇଁ ମୁଁ ରେଡ଼ି ହେଇଗଲି ହୋଲି ଖେଳିବା ପାଇଁ। ରୁଦ୍ର ତା ପିଚକାରୀରେ ବହୁତ ସାରା ଏନ୍ଜୟ କଲା, ହୋଲି ଖେଳିଲା। ମୁଁ ବି ତା ସହିତ ବହୁତ ସାରା ଏନ୍ଜୟ କଲି। ଯେ ପର୍ଯ୍ୟନ୍ତ ତା'ର ମନ ଭରେନି ସେ ପର୍ଯ୍ୟନ୍ତ ତା ସହିତ ହୋଲି ଖେଳିଲି। ଏମିତି 12ଟା ବାଜି ଯାଇଥିଲା। ପୁଅର ମୋର ଆମେ ବହୁତ ସାରା ହୋଲି ଖେଳିଲୁ ଆଉ ବହୁତ ଏନ୍ଜୟ କଲୁ। ପୁଅ ବି ବହୁତ ସାରା ଖୁସି ହେଲା। ତ ବାବାଙ୍କୁ ବି ଭିଡ଼ିଓ କଲିଂ କରିକିନା ଆମେ ହୋଲି ଦେଖେଇଦେଲୁ କେମିତି ଖେଳୁଛି। ଆମ ହୋଲି ଦେଖି ସାରିଲା ପରେ ପୁଅ ମୁଁ ଖୁବ୍ ସାରା ହୋଲି ଖେଳିଲୁ। ପୁଅ ମୋତେ କଲର୍ ଲଗାଇଦେଲା, ମୁଁ ତାକୁ କଲର୍ ଲଗାଇଦେଲି। ଆମର ଯେହେତୁ କେହି ବି ସାଙ୍ଗସାଥି ନାହାନ୍ତି, ତେଣୁ ମାଆ ପୁଅ ହିଁ ଆମେ ସାଙ୍ଗସାଥି। ତ ମାଆ ପୁଅ ସାଙ୍ଗ ହେଇକିନା ହୋଲି ଖେଳିଲୁ ଆଉ ଖୁବ୍ ସାରା ଏନ୍ଜୟ କଲୁ। ମୋ ପୁଅ ବି ବହୁତ ସାରା ଖୁସି ହେଲା, ତା ଖୁସିରେ ମୋ ଖୁସି। ତ ଆମ ମାଆ ପୁଅଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମ ହୋଲି ଖେଳ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ହଁ, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ହାପି ହୋଲି। ସମସ୍ତଙ୍କର ଶୁଭକାମନା। ହୋଲି, ହାପି ହୋଲି।